ହଁ ଦର୍ଶକ ବନ୍ଧୁ, ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଆପଣଙ୍କୁ ସବୁଠାରୁ ଅଧିକ ଭଲ ପାଉଥିବା ଲୋକଟି ଦିନେ ଆପଣଙ୍କୁ ଛାଡ଼ି ଚାଲିଯାଏ, ତେବେ ଆପଣ କ'ଣ କରିବେ? ନିଜକୁ ଭାଙ୍ଗି ପଡ଼ିବେ ନା ନିଜକୁ ଶକ୍ତିଶାଳୀ କରିବେ? ଆଜିର ଏଇ ଭିଡ଼ିଓରେ ଜାଣିବା, ପ୍ରେମରେ ପ୍ରତାରଣା କାହିଁକି ହୁଏ ଏବଂ ଧୋକା ଖାଇଲା ପରେ ନିଜ ଜୀବନକୁ କିପରି ସଜାଡ଼ିବା, ସେ ଉପରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରେମରେ ପ୍ରତାରଣା କାହିଁକି ହୁଏ? ଧୋକା ପାଇଲେ ଭୁଲ ରାସ୍ତା ନୁହେଁ, ନୂଆ ଜୀବନର ରାସ୍ତା ବାଛନ୍ତୁ। ପ୍ରେମ ହେଉଛି ଏକ ପବିତ୍ର, ସୁନ୍ଦର ଏବଂ ନିଷ୍କପଟ ଅନୁଭବ। ସତ ପ୍ରେମ ମଣିଷକୁ ଖୁସି ଦିଏ, ସାହସ ଦିଏ ଏବଂ ଜୀବନକୁ ଆଗକୁ ବଢ଼ିବାରେ ପ୍ରେରଣା ଦିଏ। କିନ୍ତୁ ଯେତେବେଳେ ସେହି ପ୍ରେମରେ ମିଛ, ସ୍ୱାର୍ଥ ଏବଂ ପ୍ରତାରଣା ପ୍ରବେଶ କରେ, ଅନେକ ଭାବନ୍ତି ଜୀବନ ଶେଷ ହୋଇଗଲା। ସତ କଥା ହେଉଛି, ଗୋଟିଏ ସମ୍ପର୍କର ଶେଷ ଜୀବନର ଶେଷ ନୁହେଁ। ଆଜିର ସମାଜରେ ଅନେକ ଯୁବକ ଯୁବତୀ ପ୍ରେମରେ ଧୋକାର ଶିକାର ହେଉଛନ୍ତି। କେହି ନିରାଶାରେ ଭାଙ୍ଗି ପଡ଼ୁଛି, କେହି ପାଠପଢ଼ା ଛାଡ଼ି ଦେଉଛି, କେହି ପରିବାରଠାରୁ ଦୂରେଇ ଯାଉଛି ଏବଂ ଆଉ କେହି ଭୁଲ ନିଷ୍ପତ୍ତି ନେଇଯାଉଛି। କିନ୍ତୁ ଏହି ଭୁଲ ନିଷ୍ପତ୍ତି ସମସ୍ୟାର ସମାଧାନ ନୁହେଁ। ତେବେ ପ୍ରଶ୍ନ ହେଉଛି, ପ୍ରେମରେ ପ୍ରତାରଣା କାହିଁକି ହୁଏ? ତେବେ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ସବୁଠାରୁ ବଡ଼ କାରଣ ହେଉଛି ସ୍ୱାର୍ଥ। ଯେଉଁଠାରେ ପ୍ରେମଠାରୁ ଅଧିକ ଟଙ୍କା, ସୌନ୍ଦର୍ଯ୍ୟ, ଲୋକପ୍ରିୟତା କିମ୍ବା ସୁବିଧାକୁ ଗୁରୁତ୍ୱ ଦିଆଯାଏ, ସେଠାରେ ସମ୍ପର୍କ ବେଶୀ ଦିନ ରହେ ନାହିଁ। ସ୍ୱାର୍ଥ ଶେଷ ହେଲେ ସମ୍ପର୍କ ମଧ୍ୟ ଶେଷ ହୋଇଯାଏ। ଦ୍ୱିତୀୟ କାରଣ ହେଉଛି ବିଶ୍ୱାସର ଅଭାବ। ଯେଉଁ ସମ୍ପର୍କରେ ପରସ୍ପର ପ୍ରତି ବିଶ୍ୱାସ ନଥାଏ, ସେଠାରେ ସନ୍ଦେହ ବଢ଼ିଥାଏ। ସନ୍ଦେହ ଯେତେ ବଢ଼େ, ପ୍ରେମ ସେତେ କମିଯାଏ। ସତ ପ୍ରେମର ଆଧାର ହେଉଛି ବିଶ୍ୱାସ, ସମ୍ମାନ ଓ ସତ୍ୟତା। ତୃତୀୟ କାରଣ ହେଉଛି ତରବରିଆ ନିଷ୍ପତ୍ତି। ଆଜିକାଲି ଅନେକ କେବଳ କିଛି ଦିନର ପରିଚୟରେ ପ୍ରେମ କରି ବଡ଼ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରିଦିଅନ୍ତି। କିନ୍ତୁ ମଣିଷର ସ୍ୱଭାବ, ଚରିତ୍ର ଓ ଚିନ୍ତାଧାରାକୁ ଭଲ ଭାବେ ନ ଜାଣି ସମ୍ପର୍କ ଗଢ଼ିଲେ ପରେ ଅନୁତାପ କରିବାକୁ ପଡ଼େ। ମନେ ରଖନ୍ତୁ, ଯିଏ ସତରେ ଆପଣଙ୍କୁ ଭଲ ପାଏ, ସେ କେବେ ଆପଣଙ୍କ ଆଖିରେ ଲୁହ ଦେଖି ଖୁସି ହେବ ନାହିଁ। ସେ ଆପଣଙ୍କ ସ୍ୱପ୍ନକୁ ଭାଙ୍ଗିବ ନାହିଁ, ବରଂ ସେହି ସ୍ୱପ୍ନକୁ ସାକାର କରିବାରେ ସାଥୀ ହେବ। ଯଦି କେହି ଆପଣଙ୍କୁ ଧୋକା ଦେଇଛନ୍ତି, ତେବେ ନିଜକୁ ଦୋଷ ଦିଅନ୍ତୁ ନାହିଁ। ଧୋକା ଦେବା ସେ ବ୍ୟକ୍ତିର ଚରିତ୍ରର ପରିଚୟ, ଆପଣଙ୍କ ମୂଲ୍ୟର ନୁହଁ। ଗୋଟିଏ ଖରାପ ଅନୁଭବ ପାଇଁ ସମସ୍ତ ଜୀବନକୁ ଅନ୍ଧକାର କରିଦେବା କେବେ ବି ଉଚିତ ନୁହେଁ। ବନ୍ଧୁମାନେ, ଜୀବନ ବହୁତ ମୂଲ୍ୟବାନ। ଆପଣଙ୍କ ବାପା ମାଆଙ୍କ ସ୍ନେହ, ପରିବାରର ଆଶା, ଆପଣଙ୍କ ସ୍ୱପ୍ନ ଓ ଆପଣଙ୍କ ଭବିଷ୍ୟତ କୌଣସି ପ୍ରେମ ସମ୍ପର୍କ ଠାରୁ ବଡ଼। ତେଣୁ କାହାର ପ୍ରତାରଣା ପାଇଁ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ ସମ୍ପର୍କ ଅତି ଶୀଘ୍ର ଆରମ୍ଭ ହୁଏ ଓ ସେହିପରି ଶୀଘ୍ର ଶେଷ ହୋଇଯାଏ। ସେଥିପାଇଁ କେବଳ ମିଠା କଥା ଶୁଣି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ମଣିଷର କଥା ନୁହେଁ, ତାଙ୍କ ବ୍ୟବହାରକୁ ଦେଖନ୍ତୁ। ସମୟ ହିଁ ମଣିଷର ପ୍ରକୃତ ପରିଚୟ ଦେଇଥାଏ। ଧୋକାର ପ୍ରତିଶୋଧ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜକୁ ସଫଳ କରନ୍ତୁ। ଆପଣଙ୍କ ସଫଳତା, ଆପଣଙ୍କ ଭଲ ଚରିତ୍ର ଓ ଆପଣଙ୍କ ସୁନ୍ଦର ଜୀବନ ହିଁ ସବୁଠାରୁ ବଡ଼ ଉତ୍ତର। ଯଦି ଆଜି ଆପଣ ଦୁଃଖରେ ଅଛନ୍ତି, ତେବେ ବିଶ୍ୱାସ ରଖନ୍ତୁ, ସେହି ସମୟ ମଧ୍ୟ କଟିଯିବ। ରାତି ଯେତେ ଅନ୍ଧାର ହେଉନା କାହିଁକି, ସକାଳ ନିଶ୍ଚୟ ଆସେ। ସେହିପରି ଜୀବନ ଯେତେ ବଡ଼ ଦୁଃଖ ଆସୁନା କାହିଁକି, ଖୁସିର ସମୟ ମଧ୍ୟ ନିଶ୍ଚୟ ଆସିବ। ଶେଷରେ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ପ୍ରେମ କରନ୍ତୁ, କିନ୍ତୁ ନିଜର ଆତ୍ମସମ୍ମାନକୁ କେବେ ହରାନ୍ତୁ ନାହିଁ। କାହାକୁ ଭଲ ପାଆନ୍ତୁ, କିନ୍ତୁ ନିଜ ବାପା ମାଆଙ୍କ ଭଲ ପାଇବା, ନିଜର ସ୍ୱପ୍ନ ଓ ନିଜର ଜୀବନଠାରୁ କେବେ ବି ବଡ଼ କରନ୍ତୁ ନାହିଁ। ସତ ପ୍ରେମ କେବେ ପ୍ରତାରଣା କରେ ନାହିଁ, ଆଉ ଯିଏ ପ୍ରତାରଣା କରେ ସେ କେବେ ସତ ପ୍ରେମିକ କିମ୍ବା ପ୍ରେମିକା ହୋଇପାରେ ନାହିଁ। ଆଜିର ଅନୁଚିନ୍ତା: ପ୍ରେମରେ ଧୋକା ପାଇବା ଆପଣଙ୍କ ପରାଜୟ ନୁହେଁ। ପରାଜୟ ସେତେବେଳେ ହୁଏ, ଯେତେବେଳେ ଆପଣ ନିଜ ଜୀବନ ପ୍ରତି ଆଶା ହରାଇ ଦିଅନ୍ତି। ନିଜକୁ ଭଲ ପାଆନ୍ତୁ, ନିଜ ସ୍ୱପ୍ନକୁ ସାକାର କରନ୍ତୁ, କାରଣ ଆପଣଙ୍କ ଜୀବନ ଅମୂଲ୍ୟ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।